ଓଡ଼ିଶାର ଗଣିତ ଦର୍ଶକ ମାନଙ୍କୁ ଆଜି ଆମେ ନେଇ ଆସୁଛୁ ପୁରୀର ବିଶ୍ୱ ପ୍ରସିଦ୍ଧ ସେହି ଘୋଷଯାତ୍ରା ବା ରଥଯାତ୍ରା ଉପଲକ୍ଷେ ମୁଁ ସୁଧାଂଶୁ ଶେଖର ନାୟକ ଆପଣମାନଙ୍କୁ ଆମ ସମ୍ପର୍କ ଟିଭି ପରିବାର ତରଫରୁ ଘୋଷଯାତ୍ରା ଉପଲକ୍ଷେ ମୁଁ ବର୍ତ୍ତମାନ ଏହି ଧାରା ବିବରଣୀ ପ୍ରଦାନ କରୁଛି ଯେ ଅପୂର୍ବ ଏହି ଯାତ୍ରାରେ ପ୍ରଭୁ ଜୟ ଜଗନ୍ନାଥଙ୍କର ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କର ଆଜି ଘୋଷଯାତ୍ରା ମାଉସୀ ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଜି ରଥ ଯାଉଛି, ଯାହାକି କୋଟି କୋଟି ଲୋକଙ୍କର ସେ ମଉଡ଼ମଣି ସାରା ବିଶ୍ୱରେ ଯାହା ଚହଳ ପକାଇଥିବା ଜଗନ୍ନାଥଙ୍କର ସେହି ଘୋଷଯାତ୍ରା ପୁଣି ଫେରି ଆସିଛି 2 ବର୍ଷ ପରେ କରୋନାର ପ୍ରଭାବରେ, ମହାମାରୀ ପ୍ରଭାବରେ, ଯାହାକି ଲୋକମାନେ ଉପଭୋଗ କରିପାରିନଥିଲେ, ମହାପ୍ରଭୁଙ୍କୁ ପାଇପାରିନଥିଲେ, ଆଜି ସେ ପାଇଛନ୍ତି, ପାଖରେ ପାଇଛନ୍ତି। ଆଜି ଭକ୍ତ ଆଉ ଭଗବାନ ଏକା ହୋଇଯାଇଛନ୍ତି। ଏହି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମରେ ଆଜି ଅନୁଷ୍ଠିତ ହୋଇଯାଇଛି ଘୋଷଯାତ୍ରା। ଆସନ୍ତୁ ଏହି ଧାରା ବିବରଣୀକୁ ଆମେ ଚାଲୁ ରଖିବା ଏବଂ ଆମ ସମ୍ପର୍କ ଟିଭି ଓଡ଼ିଶା ତରଫରୁ ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ବିଶ୍ୱବାସୀ। ହେ ପ୍ରଭୁ, ତୁମେ ହେଉଛ ଏ ସଂସାରରେ କେବଳ ହିଁ ସତ୍ୟ ସତ୍ୟ ସତ୍ୟ। ପ୍ରଭୁ, ବିଶ୍ୱମାନଙ୍କର କଲ୍ୟାଣ ପାଇଁ ତୁମେ ଆଜି ନୀଳକଣ୍ଡରେ ଶ୍ରୀକ୍ଷେତ୍ରରେ ପତିତ ପାବନ ବାନା ଉଡ଼ାଉଛ ପ୍ରଭୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ହେ ଜଗନ୍ନାଥ, ହେ ନୀଳାଚଳବାସୀ, ଆଜି ତୁମେ ଆସିଛ ଏହି ଶଙ୍ଖକ୍ଷେତ୍ର ପୁରୀରେ, ଆଜି ବଡ଼ଦାଣ୍ଡରେ ପତିତମାନଙ୍କୁ ଉଦ୍ଧାରିବା ପାଇଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଭଭୁତରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୟରେ ମନ ମୋର ନିରନ୍ତର